गाइस नमस्कार। आज मु ब्लॉग स्टार्ट करछि। देखंतु एटे बिलेई वेलकम टू देख मु ब्लॉग स्टार्ट कर वेलकम टू रियल ब्लॉग चैनल। चलो अब नानी को ए देखो ए बिलेई ना देखले चल सपड़ जा मंडा पिठा होछ देखिबे आपण देखंतु एटे कॉफी कटा चलछि ए बड़े ये कौन तो पूरा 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 तबड़ा ये सेना और नड़िया ये पर ये तम तो हाय कर देले दिए बाबा पिठा त हाय कोन हाय गलो मन ये हाय गलो हाय आसे मोर खाली सुता लागु न दे हाय गलो दिए हाय हाय खाली सुन पिठा देखा पिठा काई आनो काई देखा आनो कोन देखो पिठा प्रचार तो गल टिके करछ त ना मां बड़ी होय दिया बड़ी है बोला कोड अछि मां कोड अछि मां कोड अछि हां पाल ना टन में काई अब पाल गाइस टाने घोषण नवा पड़छ मालो एई मालो है देखो आज कल हमसे पड़ू जुआ पूरा पिठा कौन करिया है देखो खाली पिलो देखो अरे सेठी को तेल डाल ले ढाली दे हाली नी तीन पको हां पूरा पिठा अरे आलू जो है पूरा करो ना करो गाइस मान देखिबे मु जाऊ से पड़ू तम करला वाला मु आसी एबा हमर सब जनता हो देखि परछे जनता हम छुआ एटे को बिले नेले को करछन कुंपी रे देखि परछे देखो तो कुंपी केंदिया तारो देखो जाओ बिले हाय गाइस कह जाओ हाय सब बाहर को जिया हिला हो मझिर मु जिबा ए देखो हाय कर दे हाय कोड आला मिकी दे तार करे हाय कर देना हाय चलो बिलाई दिए साइकिल चले लो गाइस देखिए साइकिल चला दिए बिलाई देखा मोर चैनल अछि एबे टाइम केतरा है जी टाइम केतरा है जी की 8:20 चलो एपडू ए नुचे आजनी ए चलो अपन जो पिठा को मिकी दाड़ा करना मुंडा किछि नाही हां नाही एबे हम पानी पड़ी छी देखिन नाही म कोन अल्ली के पकैला हां अब बंद कोन हम वीडियो बंद कर दी एने आलू अपन गाय अगर बकि दिया छै वीडियो काटे सब चावल पे खरी के चावल से खरी खाइ ठंडा तो मुझे भी गाय दी देखन गाइस एबे हमर कोबी धुआ होची ए पिठा अब हमर कोबी संतुला पिठा हबो आज आंबो गछरे भोग लागिबो त संतुला पिठा गोड़ बपनी हां राजेश की पछ हां कोई की करबनी मैं आज का सब्जी एते नरम देखाउची जाय जुआ सिजाई को है नॉर्मली कथा सिजाई को है सिजाई की पिठा होची नोना पड़ी चपड़ा की टंटा हला सिजाई की चपड़ा हला टंटा हला टंटा है नहीं टंटा हला कोन भाई सिजे देलिबा भोग हो एमिति कोइ गरम रे
ଥଣ୍ଡା ସୋଦୁ ଖୋଳ କରାଇ ଏବେ ତା ଭିତରେ ଭଜା ପଉଛି ଏପଟେ ମସଲା କଷା ହେଇକି ତା ଦେହରେ ଆଳୁ ପଡ଼ିଲାଣି ଏବେ କୋବି ପକା ହବ ଦେଖନ୍ତୁ ଆମର ଏଠି ଦିଟା ବିଲେଇ ମାଡ଼ ଗୋଳ ହଉଛନ୍ତି କେମିତି ଦେଖନ୍ତୁ ଗାଇସ୍ ଦେଖନ୍ତୁ ଦେଖନ୍ତୁ ଗାଇସ୍ କେମିତି କରୁଛନ୍ତି ମୋ ଛୋଟ ଛୁଆ କେମିତି ସାଇକେଲ ଚଲାଉଛନ୍ତି ହାତ ଛାଡ଼ିକି ଦେଖନ୍ତୁ ସେପଟେ କେମିତି ଆମ 2 ଜଣ ବିଲେଇ ମାଡ଼ ଗୋଳ ହଉଛନ୍ତି ଦେଖନ୍ତୁ ଗାଇସ୍ ଏଇ ଇଏ ଗୋଟେ ମାଙ୍କଡ଼ ଆସିଲେଣି ତା ଭିତରେ ଗୋଡ଼ ପୁରେଇବାକୁ ମାଡ଼ ଗୋଳ ଭିତରେ ଦେଖନ୍ତୁ ଆମ ହିରୋ କେମିତି ହଉଛନ୍ତି ହେଲେ ପଡ଼ିଥାନ୍ତା ଏବେ ଦେଖନ୍ତୁ ସେପଟେ ମାଡ଼ ଗୋଳ ହେଇକିନା ତଳେ ଗଡ଼ିଲେଣି ସେମାନେ ଦେଖନ୍ତୁ ଦେଖନ୍ତୁ କେମିତି ହଉଛନ୍ତି ସେମାନେ ଦେଖନ୍ତୁ ଦେଖନ୍ତୁ କେମିତି ହଉଛନ୍ତି ଏମାନେ ସବୁ ହେଇ ଆଉ ଗୋଟେ ବିଲେଇ ଲୁଚିକି ପଳେଇ ଆଇଲା ଯିବୁ କଣ ହଉଛି ଦେଖିଆ ମୁଁ ନା ସକାଳ ସାଇକେଲ ଚଲାଉଥିଲି ଏପଟେ ହେଇନି ଦେଖନ୍ତୁ ଆମେ ଚାଲ ସିଆଡେ ଯିବା ଏପଟେ ହେଇନି ସେଠି କୋଉ ଥାଳିରେ ସଜା ହେଲାଣି ଚାରିକର ଫୁଲ ହେଇକି ଏପଟେ ଦେଖନ୍ତୁ ଆଳୁ ତରକାରୀ ହଉଛି ଚାଲ ପଳେଇଲେ ଖାଉନି ଏବେ ଦେଖନ୍ତୁ କଣ ଡାକିଲେ ଏ କୋବି ପଡିବ ଏଇନା ଦେଖନ୍ତୁ ଗାଇସ୍ ହଁ ଆଉ ନା କଲିଫ୍ଲାୱାର ପଡିଲା ଅଶୋକ ଗୁଆ ଏ ତୁ ଯୋଉ ର ତତେ କହୁଛି ଗୋଟେ କଥା ର କୋବି ପଡୁଛି କହୁନୁ ଦେଖ କଣ କୋବି ସଜା ହେଲାଣି ଏପଟେ ମା କଣ କରୁଛନ୍ତି ଦେଖନ୍ତୁ ଦେଖଉନୁ ସ୍ଥିର ତାର ଟୋଟାଲି ସ୍ଥିର କଞ୍ଚା ଦେଲ ହେଲା କଞ୍ଚା କଣ ମାନେ ଏତେ କଞ୍ଚା ଖାଲି ତାର ଗୋଟା ସ୍ଥିରତା ପଡିବ ଆଗେ ଗଛକୁ ନେଇକି ତତେ କଣ କହିଲି ନନ୍ଦିନୀ ଦିଦିକୁ ଦଉନୁ ମଜା ପାଖରେ ଅଛି ମଜା ପାଖରେ ନିଜେ ପକେଇଦେବି ମୁଁ ଯାଇପାରିବିନି ରାତିରେ ଯାଇପାରିବି ଫୁଲେଇ ନାନୀ ଆମେ ପାଡା ବାଡିରେ ଦେଖନ୍ତୁ ସେଠି 2 ଜଣ ଠିଆ ହେଇକି ଆସିଲେ ଜଣେ ଆମେ ସେପଟେ ଯୋଉ ଝୁମ୍ କରି ଦେଖୁଛୁ ଆମେ ସେପଟେ ବ୍ୟାଡମିଣ୍ଟନ ଖେଳୁଥିଲୁ ସେଇପଟେ ବିଲେଇ ନାନୀ ତଳେ ହେଇ ଚଲଉଛନ୍ତି ରିପୋର୍ଟ କଣ ଏବେ ଆମ ଭଜା ରେଡି ହେଇଗଲାଣି ଏପଟେ କେତେ ଗୁଡା ସରିଗଲାଣି ଭଜା ଏପଟେ ହେଇନି ପିଠା ଏଇନା ତିଆରି ହବ ମା ହେଇଗଲା ଏତିକି ଆଜି ମୋ ମା ଆଉ ଭାଉଜ ବସିକିନା ସବୁ କରୁଛନ୍ତି ପିଠା ଆଳୁ ଶୁଖିଗଲାଣି ଦେଖିଲା ଗୋଟେ ନଡ଼ିଆ ପିଠା ହେଲା ଦେଖେଇ ଦିଅ ପିଠା ଦେଖେଇ ଦିଅ ନଡ଼ିଆ ପିଠା ହେଇଛି ଦେଖିଲା ଆଳୁ ଚିପିଲ ହେଲା ଓହ୍ଲେଇ ଦେବି ଏବେ ଆମ ଭଜା ଓହ୍ଲା ହବ ପାଣି ଅଛି ନାହିଁ ଦେଇକି ବସେଇବି ଭଜା ଏବେ ଆମ ଭଜା ଭଲସେ ହେଇଗଲା ଏବେ ପୁରା ହେଇଯାଉ ମଣ୍ଡା ଭିତରେ ପୁରା ଏବେ ଆମ ଡିସ୍ ବସିଛି ପାଣି ପଶିକି ଛାଞ୍ଚ ଥୁଆ ହେଇକି ତା ଦେହରେ ପିଠା ପୁରା ହବ ଆମେ କେମିତି ସଜା ହଉଛି ଭିତରେ ଖାଲରେ ଗୋଟେ କେମିତି ସଜା ଥୁଆ ହଉଛି ଛାଞ୍ଚ ଭିତରେ ଏଇଟା ଉପରେ ନା ତଳ ତା ଉପରେ ଆଉ ଗୋଟେ ଛାଞ୍ଚ ବସିବ ସୂତା କଣ ନାହିଁ ତରଳୁନି
ପୁଣି ପିଠା ଥୁଆହବ ତା ଉପରେ ତାତିଗଲା ସାଙ୍ଗେ ସାଙ୍ଗେ। ପିଠା ତିଆରି ହେଉଛି ଦେଖାଉଛି। କୋଉଥିଲା ପୋଛା ହେଇଥିଲା ଘରେ ଥୋଇଥିଲା ବନ୍ଦ ହେଇକି ଧୂଳିଟା ଆଣ୍ଠିଏ କ'ଣ କରିବି ନା ପ୍ରବଳ ଇଏ ପକେଇଦେଲି ଥୋଇଦେଲି ଖାଲି ବାଲିଆ ବାଲିଆ ଲାଗୁଛି। ଏ ଦେଖିଲ କେତେ ଅସୁବିଧା ନାହିଁ। ତା ଉପରେ ଆଉ ଗୋଟେ ଛାଞ୍ଚ ଥୁଆ ହେଲା। ଏବେ ଏସବୁ ପିଠା ଗୁରା ତାପରେ ଥୁଆ ହବ। ଆହୁରି ପିଠା ନନ୍ଦିନୀ ଶିଖିବ ପିଠା ଆଗକୁ ଶାଶୁଘରକୁ ଗଲାବେଳକୁ କାମ ଦବ। ମା ଏଇଟା ଥୋଇ ଏମିତି ଥୋଇବି ରସ ଦେଇ ସାରି ପିଠା କଡ଼ କରିଥିଲୁ ଆଉ କେଇଟା ଦୁଇଟା ଆହୁରି ଗୋଟେ ପିଠା ଦରକାର। ପଛ ହେଉଛି ନମ୍ବର ଥୋଇବି ହେଲୋ ପାଣିରେ ଥୋଇଦେଲ କି ହେଇ ହେଇ ପାଣି ଅଛି କ'ଣ କରିବ ତାକୁ ପ୍ୟାଚ୍ ପଡ଼ିଲା ପ୍ୟାଚ୍ ହେଲା ତା ପେଟ ଫାଟି ଯାଇଛି। ଧୀରେ ଧୀରେ ତା ପେଟ ଫାଟି ଲାଗିଗଲା ୟାର ଧୀରେ ଅନ୍ତ ବୁଝୁଳି ହେଲା। କ'ଣ କରିବ ଚକଟି ଦେଉଥିଲା ଚକଟି ଦେଲେ ଗଳିଦେବ ପୁର ପା ଲାଗିଛି ସଲ ସଲ ହେଇକି ଚକଟି ଆଡ଼େ ପୁର ଲାଗିଛି ଆଉ ଦେବ ଗୋଟେ ନନ୍ଦିନୀ ପିଠାଟା ନନ୍ଦିନୀ ନୁହଁ ଏଇ ପିଠାଟା କରିଛି। ଇଏ ମାନେ ଭିଟାମିନ୍ ଖାଇନି ଦୁର୍ବଳ ହେଇଯାଇଛି ଟିକେ ତା ପେଟ ଫେଟ ସବୁ ଫାଟି ଯାଇଛି ଅପରେସନ୍ ହବ ତାକୁ ଘୋଡ଼େଇ ଦେବା ତାପରେ ପାଣି ପିଇବ ଷ୍ଟାର୍ଟ କରିବ ଆଉ ଭଲସେ ଘୋଡ଼େଇ ଦେବା ନା କି ବାମ୍ଫ ଗଲେ ସିଝିବନି ଜାଳ ଦେଇଦେବ ଜାଳ ଅଧିକ ଟିକେ ଜାଳ ଦେବା ଆଉ ନା କ'ଣ ବଢ଼ୁଥା ମୁଁ ଆଉଛି ଜୟ ଜଗନ୍ନାଥ। ମୁଁ ଏଇନା ପିଠା କରିବା ପାଇଁ ଯାଉଛି ଏମିତି ଜଳିଯିବ ବେଶୀ ମାଙ୍କଡ଼ ନା କେଉଁଠି ବସିବା ସେଇଠି ବସିବା ଏଇ ମୋ ଜାଗା ଏଇଟା ମାଙ୍କଡ଼ ଦେଖିଦେ ଏଇଟା ମଗି ହୋଇଛି ମାଙ୍କଡ଼ ମାନେ ଦେଖନ୍ତୁ ଆମ ପିଠା ଖାଇବା ପାଇଁ ଗୋଟେ ମାଙ୍କଡ଼ ପଳେଇ ଆଇଲାଣି। ନନ୍ଦିନୀ ପିଠାଟା ଖାଇছে ସ୍ୱାଦ ହେଇଛି ଏଇ ଡେଇଁଲା ସେ ମାଙ୍କଡ଼ ତ ଭାଇ ମାନେ କାନ୍ତି ଏ ଭାଇଙ୍କ ବଢ଼ିଆ ପିଠା ଭାବୁ ବଢ଼ିଆ ଆସେ ଦେଖିବା କେମିତି କରୁଛ ଏମିତି ଆଗ ବୁଲେଇବ ହେଲା ମୁଁ ତ ନୂଆ ନୂଆ କରୁଛି ମୁଁ ବି ଭଲକି ଶିଖିନି ହେଲା ଏମିତି ବୁଲେଇବ ବୁଲେଇକି ଏଇଠି ଗୋଟେ ଖାଲ ଏମିତି କରିଦେବ ଏ ଭଜା ପଇସା ନା ସେ ଭଜା ଏ ଭଜା ପଡ଼ିବ ଏ ଭଜା ପାଳି ପଡ଼ିନି ସେ ଭଜା ହବ ଯେ ଟିକେ ପଛେ ଏ ଭଜା ସଇଲା ପରେ ସେ ଭଜା ପଡ଼ିବ ମଟର କିନ୍ତୁ ଟାଣ ରହିବ ହେଲା ଏ ମଟର ସେ ଇଏ କଲା ସିଝିଯିବ ଆଉ ଏମିତି କରିଦେବ। ମା ତମେ ଏମିତି ବାହାର କରିଥିଲ ଟିକେ ପାଣି ମାରିଦିଅ କ'ଣ କହିଲ ଭାଉଜ ତ ଭଲ ସାଇଜ ପିଠା କରିଛନ୍ତି ନାଇଁ ମୋର ନୂଆ ନୂଆ ହାତ ଥିବ କି କ'ଣ ନା ହଁ ମତେ ମୋଟା ଭଲ ଲାଗେ ହେଲା ହଁ ବଢ଼ିଆ ହେଇଛି ଗୋଲ ହେଲା ହଁ ନୂଆ ନୂଆ ଏବେ ଆମେ ଯାଉଛୁ କଦଳୀ ପତ୍ର ଆଣି ଭୋଗ ଦିଆହବ ମୋ ସାଙ୍ଗରେ ହେଇକି ଯାଉଛି ଇଆଡ଼େ
बण कदली पत्र चल नहीं देखते ये कदली पत्र छिंडे हरे लगी मुझे आम बण भर कदली पत्र नहीं जाऊे देवी घर भोग हम मुझे सन्ध्या देवी जाऊँ गोड़ हाथ मुझे धोई मुझे पलि आम ठाकुर सन्ध्या देवाई ये देखते आम ठाकुर ये इतनी ब्लॉग रे और लाइक शेयर एंड सब्सक्राइब करें भूलिबेनी बाय बाय। सरलाणी सरीलाणी पुणी जंतिल बोईगला ना हाँ पतला हाँ पूरा अठाड़िया कौन है पतला होगला है लो कौटी अच्छा छुआ कौन करछ कि रे सब बैडमिंटन स्टार्ट है गला हाँ भल मामुनी की कहीं खेल ना कहीं रुषि ना कौन पूरा अंधार है गला आम जीविनी हाउ पळे आस सरला राति होगला घर पळे आस सरला मामुनी बाय बाय सरला गुड नाइट।